ମର୍ଣ୍ଣିଂରେ କିଛି କାଉମାନଙ୍କୁ ବିସ୍କୁଟ୍ ଦେଲି ଖାଇବା ପାଇଁ। ଦେନ୍ ଯେହେତୁ ଶ୍ରାବଣ ମାସ ସରିଗଲାଣି, ସେଥିପାଇଁ ମୋର ମଟନ୍ ଝୋଳ ଖାଇବା ପାଇଁ ଇଚ୍ଛା ଥିଲା। ବଟ୍ ମା ଆଜି କିଣିଦେଇଥିଲେ ମାଛ। ସେଥିପାଇଁ ଏଠି ମୁଁ ମାଛ ବେସର କରୁଛି। ମାଛ ଭାଜି ଦେଇକି, ମସଲା କଷିକି ରେଡ଼ି କରିଦେବା ମାଛ ବେସର। ମାଛ ବେସର ଖାଇବା ପାଇଁ ଯେତେ ଟେଷ୍ଟ, ବନେଇବା ବି ବହୁତ ସହଜ। ସେଥିପାଇଁ ମୋତେ ଲାଗିଲା କି ଚାଲନ୍ତୁ, ଆଜି ଟିକେ ମାଛ ବେସର କରିବା। ଏଥିରେ ଧନିଆ ପତ୍ର, କସ୍ତୁରୀ ମେଥି ପକାଇ ଦେଇକି ପୁରା ରେଡ଼ି ହେଇଗଲାଣି ଆମର ମାଛ ବେସର। ମାଛ ବେସର ରେଡ଼ି ହେଇଛି, ଖାଇବା ପାଇଁ ମୁଁ ବାହାରୁଥିଲି, ଭାଇ ଆଣିଲେ ମଟନ୍। ଦେନ୍ ମଟନ୍ ତ ସବୁ ବନେଇ ହେବନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମା' କହିଲେ, ମଟନ୍ କଷା ଟିକେ ବନେଇ ଦିଅ। ସେଥିପାଇଁ ମୋର ବି ମନ ଥିଲା ମଟନ୍ କଷା ଖାଇବା ପାଇଁ। ମା' ଏବେ ଛୋଟ ଛୋଟ ପିସ୍ କରିକି କାଟିକି ଦେଲେ ମଟନ୍ ଆଉ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି ମଟନ୍ କଷା। ଆଜିର ଖାଇବା ପୁରା ଜମିଯିବ, ଯେହେତୁ ଆଜିର ଲଞ୍ଚରେ ହେଇଛି ମଟନ୍ କଷା ସହ ମାଛ ବେସର। ଆଜିର ଲଞ୍ଚ ଜମିଯିବ। So thanks for watching my video. Like, share and subscribe my channel. Tata.